ମୋ ହାତରେ ଅଛି କଡ଼ାଇ ପନିର। ଦେଖାଯାଉଛି ରେଷ୍ଟୁରାଣ୍ଟରୁ ମଗାଇଲା ପରେ, କିନ୍ତୁ ୟାକୁ ମୁଁ ନିଜେ ବନେଇଛି। ଗାଢ଼ା ଦହିକୁ ନେଇଗଲି, ବେସନ 2 ଚାମଚ ପକେଇକି ପନିର ମସଲା ପକେଇକି ଭଲ ଭାବରେ ଫେଣ୍ଟି ଦେଲି। ତାପରେ ସେଥିରେ କଟା ପିଆଜ, ଟମାଟୋ, କ୍ୟାପ୍ସିକମ୍ ପକେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିଦେଲି। ତାପରେ ସେଥିରେ ଯେଉଁ ପନିର କ୍ୟୁବ୍ସ ଆମର ତାକୁ ପକେଇକି ଭଲ ଭାବରେ ମିକ୍ସ କରିକି ମ୍ୟାରିନେଟ୍ କରିକି ରଖିଦେଲି। ଏପଟେ ମସଲା ପାଇଁ ତେଲ ଗରମ କରିକି ଅଦା, ରସୁଣ, ପିଆଜ, ଟମାଟୋ, କାଜୁକୁ ପକେଇକି ଭାଜିକି ଥଣ୍ଡା କରିକି ଗ୍ରାଇଣ୍ଡ କରିକି ରଖିଦେଲି। ସେଇ ତେଲରେ ପ୍ୟାନ୍ରେ ଯେଉଁ ପନିର ମ୍ୟାରିନେସନ୍ ତାକୁ ପକେଇକି ଭାଜିକି ଭଲ ଭାବରେ ରଖିଦେଲି। ଏପଟେ କଡ଼େଇରେ ତେଲ ଗରମ କରିକି ସେଥିରେ ଯେଉଁ ବଟା ମସଲା ରଖିଥିଲି ତାକୁ ପକେଇକି ଭାଜିଲି। ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କସ୍ତୁରୀ ମେଥି, ଧନିଆ ପାଉଡ଼ର, ଜିରା ପାଉଡ଼ର ପକେଇକି କଷିଲି। ଲୁଣ ବି ଆଡ଼୍ କରିଦେଲି। ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଁ କ'ଣ କଲି, ଗରମ ପାଣି ଦେଲି। ଥଣ୍ଡା ପାଣି ଜମା ଦେବିନି, ଟେଷ୍ଟ ଖରାପ ହେଇଯିବ। ଗରମ ପାଣି ଦେଇକି ଭଲ ଭାବରେ ଫୁଟେଇ ଦେଲି। ତାପରେ ଫୁଟିଗଲା ପରେ ସେଥିରେ ଯେଉଁ ପନିର ରଖିଥିଲି ତାକୁ ପକେଇ ଦେଇକି ତାକୁ ଭଲ ଭାବରେ ଫୁଟେଇକି ଧନିଆ ପତ୍ର ପକେଇକି ବାହାର କରିଦେଲି। ମୁଁ